ଯେତେବେଳେ ମୁଁ ଆପଣଙ୍କ ଆଗକୁ ଭିଡିଓ ନେଇ ଆସୁଛି କହୁଛି ଆପଣ ଏଇଟା ଖାଆନ୍ତୁନି ସେଇଟା ଖାଆନ୍ତୁନି, ଆପଣ ସବୁବେଳେ ପଇଡ଼ ପାଣି ପିଅନ୍ତୁ, ଆପଣ ସେ ଘୋଳ ଦହି ପିଅନ୍ତୁ, ଆପଣ ଯେଉଁ ଘରୋଇ ପାନୀୟ ଯାହା କରୁଛନ୍ତି ସେଇ ପାନୀୟ ହିଁ ପିଅନ୍ତୁ, ଆପଣ କୋଲ୍ଡ ଡ୍ରିଙ୍କସ୍ ପାଖରୁ ଦୂରେଇ ରୁହନ୍ତୁ। ନା, ଆପଣ ସବୁବେଳେ ମନରେ ପ୍ରଶ୍ନ ଉଠୁଥିବ ଇଏ କ'ଣ ସବୁବେଳେ ଏଇଟା ପିଅନ୍ତୁ ସେଇଟା ପିଅନ୍ତୁ ସେଇଟା କୁହନ୍ତୁ। ନା, ଆପଣ ଯେଉଁ ଡାବ ପାଣି ଆଉ ଲେମ୍ବୁ ପାଣି ଘୋଳ ଦହି ଏଇ ବିଷୟରେ ମୁଁ କହିବି ଯେ ଆପଣ କାହିଁକି ପିଇବେ, ସେଥିରେ କ'ଣ ଅଛି। ଏଇ ଯେଉଁ ଡାବ ପାଣି ଲେମ୍ବୁ ପାଣି ଘୋଳ ଦହି ଶରୀରକୁ ହାଇଡ୍ରେଟେଡ୍ ରଖିବା ସହ ପୋଷକ ତତ୍ତ୍ୱ ଯୋଗାଇବାରେ ଉତ୍କୃଷ୍ଟ ପ୍ରାକୃତିକ ପାନୀୟ। ଏଥିରେ ପୋଷକ ତତ୍ତ୍ୱ ମିଳିବ, କିନ୍ତୁ କୋଲ୍ଡ ଡ୍ରିଙ୍କସରେ ପୋଷକ ତତ୍ତ୍ୱ ନାହିଁ, ସେଥିରେ କୌଣସି କିଛି ଭିଟାମିନ୍ ନାହିଁ। ଡାବ ପାଣିର ଉପକାରିତା ବିଷୟରେ ମୁଁ ଆପଣଙ୍କୁ କହିବି। ସେଇ ଡାବ ପାଣି ସିଏ ହେଲା ପ୍ରାକୃତିକ ଇଲେକ୍ଟ୍ରୋଲାଇଟ୍। ଆପଣ ଓଆରଏସ୍ ପିଉଛନ୍ତି, ଆପଣ ଦେଖନ୍ତୁ ଯଦି ଡାବ ପାଣି ପିଇବେ ଏଥିରେ ପ୍ରଚୁର ପରିମାଣରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଏବଂ ସୋଡ଼ିୟମ୍ ଥାଏ, ଯାହା ଶରୀରରେ ଜଳୀୟ ଅଂଶ ବଜାୟ ରଖି ଡିହାଇଡ୍ରେସନ୍ ଦୂର କରେ ଏବଂ ତୁରନ୍ତ ଶକ୍ତି ଦିଏ। ତାହେଲେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା ନା ଡାବ ପାଣି ପିଇବା? ରକ୍ତଚାପ ନିୟନ୍ତ୍ରଣ କରେ ଏଇ ପଇଡ଼ ପାଣି। ରକ୍ତଚାପ ନିୟନ୍ତ୍ରଣ କେମିତି କରେ ନା ପୋଟାସିୟମର ଉପସ୍ଥିତି ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବା ସହ ହୃଦୟକୁ ସୁସ୍ଥ ରଖେ। ତେଣୁ ମଝିରେ ମଝିରେ ଆପଣ ପଇଡ଼ ପାଣି ହିଁ ପିଅନ୍ତୁ। କିଡନୀକୁ କେମିତି କିଡନୀକୁ ସୁସ୍ଥ ରଖିବ କେମିତି? ଏହା ଏକ ପ୍ରାକୃତିକ ଡାଇୟୁରେଟିକ୍ ଭାବେ କାମ କରେ, ଯାହାଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ ଏବଂ କିଡନୀ ଷ୍ଟୋନ୍ ହେବାର ଆଶଙ୍କା କମିଯାଏ। ତେଣୁ ପଇଡ଼ ପାଣି ପିଅନ୍ତୁ। କମ୍ କ୍ୟାଲୋରି, ମିଠା ସ୍ୱାଦ ଥାଇ ମଧ୍ୟ ଏଥିରେ କ୍ୟାଲୋରି ଓ ଚର୍ବି ବହୁତ କମ୍ ଥାଏ, ଯାହା ଓଜନ ନିୟନ୍ତ୍ରଣ ପାଇଁ ଉତ୍ତମ ଅଟେ। ତେଣୁ ଆପଣ ପଇଡ଼ ପାଣି ବା ଡାବ ପାଣି ପିଅନ୍ତୁ। ସେମିତି ଯଦି ଆମେ କହିବା ଯେ ଲେମ୍ବୁ ପାଣି ବିଷୟରେ ଯଦି କହିବା, ଲେମ୍ବୁ ପାଣି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଭିଟାମିନ୍ ସି ଏବଂ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ଥିବାରୁ ଏହା ଇମ୍ୟୁନିଟି ବଢ଼ାଏ ଏବଂ ସଂକ୍ରମଣରୁ ରକ୍ଷା କରେ। ହଜମ ପ୍ରକ୍ରିୟାରେ ଉନ୍ନତି କରେ। ଏହା ପେଟରେ ପାଚକ ରସ ବୃଦ୍ଧି କରି ଖାଦ୍ୟ ଶୀଘ୍ର ହଜମ କରାଏ ଏବଂ ଗ୍ୟାସ୍ କୋଷ୍ଠକାଠିନ୍ୟ ଦୂର କରେ। ଓଜନ ହ୍ରାସରେ ସହାୟକ ହୁଏ। ସକାଳୁ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ମେଟାବଲିଜିମ୍ ଦ୍ରୁତ ହୁଏ ଏବଂ ଅତିରିକ୍ତ ଚର୍ବି ଜଳିବାରେ ସାହାଯ୍ୟ ହୁଏ। ଚର୍ମରେ ଯେଉଁ ଉଜ୍ଜ୍ୱଳତା, ଏହା ଶରୀରରୁ ବିଷାକ୍ତ ଯେଉଁ ଟକ୍ସିନ୍ ବାହାର କରି ରକ୍ତ ସଫା ରଖେ, ଯାହାଦ୍ୱାରା ଚର୍ମରେ ଚମକ ଆସେ ଏବଂ ବ୍ରଣ ସମସ୍ୟା କମିଥାଏ। ତେଣୁ ଆପଣ ଲେମ୍ବୁ ପାଣି ପିଅନ୍ତୁ। ପୂର୍ବରୁ ତ ସମସ୍ତେ ଲେମ୍ବୁ ସରବତ ପିଉଥିଲେ, ଆପଣ ଲେମ୍ବୁ ସରବତ ପିଅନ୍ତୁ, ଲେମ୍ବୁର ପାଣି ପିଅନ୍ତୁ। ଏବେ ଯଦି ଘୋଳ ଦହି ଆପଣଙ୍କର ଅଛି, ତେବେ ଘୋଳ ଦହି ଯେଉଁଟା ବଟର ମିଲ୍କ ବୋଲି କୁହାଯାଉଛି, ସେ ଘୋଳ ଦହି ମଧ୍ୟ ଆପଣ ପିଇପାରିବେ। ଏ ଘୋଳ ଦହି ପିଇଲେ ପେଟ ଥଣ୍ଡା, ପ୍ରୋବାୟୋଟିକ୍ସ, ଏଥିରେ ଉପକାରୀ ବ୍ୟାକ୍ଟେରିଆ ଯେଉଁ ପ୍ରୋବାୟୋଟିକ୍ସ ଥାଏ, ଯାହା ଅନ୍ତନଳୀର ସ୍ୱାସ୍ଥ୍ୟ ଭଲ ରଖେ ଏବଂ ଶରୀରର ତାପମାତ୍ରା କମ୍ ରଖେ। ଏସିଡିଟି ଓ ଛାତି ଜଳାପୋଡ଼ାରୁ ମୁକ୍ତି ଦିଏ। ମସଲାଯୁକ୍ତ ବା ଭାରି ଖାଦ୍ୟ ଖାଇବା ପରେ ଘୋଳ ଦହି ପିଇଲେ ଏସିଡ୍ ଶାନ୍ତ ହୁଏ ଏବଂ ପେଟ ଫମ୍ପା କମିଯାଏ। ହାଡ଼ ଦାନ୍ତ ମଜବୁତ କରେ। ଏଥିରେ ପ୍ରଚୁର କ୍ୟାଲସିୟମ୍, ଫସ୍ଫରସ୍, ଭିଟାମିନ୍ B12 ଥିବାରୁ ଏହା ହାଡ଼ର ଘନତ୍ୱ ବଢ଼ାଇବାରେ ସାହାଯ୍ୟ କରେ। ସହଜରେ ପଚନଶୀଳ, ଯାହାକି ସାଧାରଣତଃ ଯେଉଁ ଦହି ତୁଳନାରେ ଏହା ଅଧିକ ହାଲୁକା ଏବଂ ଲାକ୍ଟୋଜ୍ ସମବେଦନାଶୀଳ ଲୋକଙ୍କ ପାଇଁ ମଧ୍ୟ ସହଜରେ ହଜମ ହୋଇଥାଏ। ତେଣୁ ଆପଣମାନେ ଘୋଳ ଦହି ପିଅନ୍ତୁ, ଡାବ ପାଣି ପିଅନ୍ତୁ, ଲେମ୍ବୁ ପାଣି ପିଅନ୍ତୁ, ଆଉ କୋଲ୍ଡ ଡ୍ରିଙ୍କସ୍ ପାଖରୁ ଦୂରେଇ ରୁହନ୍ତୁ। ଏଥର ବୁଝିଲେ ତ? କୋଲ୍ଡ ଡ୍ରିଙ୍କସ୍ ଆଉ ଡାବ ପାଣି, ଲେମ୍ବୁ ପାଣି, ଘୋଳ ଦହି, ଏସବୁ ଭିତରେ କେଉଁଟାକୁ ଆପଣ ଆପଣେଇ ନେବେ? ଧନ୍ୟବାଦ। ଆପଣମାନେ ଏମିତି ଫଲୋ କରୁଥାନ୍ତୁ, ଏମିତି ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ମୋ ଭିଡ଼ିଓ ହିଁ ଦେଖୁଥାନ୍ତୁ।